ଯେଉଁ ଭାଇ ଭଉଣୀ ମାନେ ଓଡ଼ିଆ ଅନର୍ସରେ +3ରେ ପଢ଼ୁଛନ୍ତି ଏବଂ ତତ୍ ସହିତ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିର ଷ୍ଟୁଡେଣ୍ଟ ମାନେ ଯେଉଁମାନେ ଓଡ଼ିଆ ଅନର୍ସର ସେକେଣ୍ଡ ଇୟର୍ର ଥାର୍ଡ଼ ସେମିଷ୍ଟାର୍ରେ ପଢ଼ୁଛନ୍ତି ସେମାନଙ୍କ ପାଇଁ ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ଅଟେ। ତ ଆଜିର ଭିଡ଼ିଓରେ ଆମମାନେ baod-5 Block-4 unit-2 ଯେଉଁଟା ଅଛି ନାଥ ସାହିତ୍ୟର ଭାଷାଶୟ ଉପରେ ଥିବା ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍ ଏବଂ ତାର ଆନ୍ସର୍ ଡିସ୍କସନ୍ କରିବା। ପୂର୍ବରୁ baod-5 ବା କୋର୍ ପେପର୍ 5ର 3ଟି ବ୍ଲକ୍ର ସମସ୍ତ ୟୁନିଟ୍ର ସର୍ଟ କ୍ୱେଶ୍ଚିନ୍ ଯେଉଁଟାକି ଇମ୍ପୋର୍ଟାଣ୍ଟ ଅଟେ ଏକ୍ଜାମ୍ ପାଇଁ ତାକୁ ଅପଲୋଡ଼ କରାଯାଇଥିଲା। ଯେଉଁମାନେ ଦେଖିନାହାନ୍ତି ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଦିଆଯାଇଛି, ଯାଇକି ଦେଖି ନିଅନ୍ତୁ। ତେବେ ଆଜିର ଭିଡ଼ିଓରେ ୟୁନିଟ୍ 2 ଯେଉଁଟା ନାଥ ସାହିତ୍ୟର ଭାଷା ସେ ବିଷୟରେ ଥିବା ସମସ୍ତ ପ୍ରକାର ସର୍ଟ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍ ଏବଂ ତାର ଆନ୍ସର୍ ଡିସ୍କସନ୍ କରିବା। ତେବେ 1 ନମ୍ବର ଦେଖନ୍ତୁ, ସାଧାରଣତଃ ନାଥ ଶବ୍ଦର ଅର୍ଥ କ'ଣ? ଆନ୍ସର୍ ହେବ, ନାଥ ଶବ୍ଦର ଅର୍ଥ ହେଉଛି ସ୍ୱାମୀ ବା ପ୍ରଭୁ। ଦେନ୍ ଦେଖିବା 2 ନମ୍ବର, ନାଥ ଶବ୍ଦର ବ୍ୟୁତ୍ପତ୍ତି ଅର୍ଥ କ'ଣ? ତ ନାଥ ଶବ୍ଦର ବ୍ୟୁତ୍ପତ୍ତି ଅର୍ଥ ହେଉଛି, ନା ଶବ୍ଦର ଅର୍ଥ ହେଉଛି ନାଥ ବ୍ରହ୍ମା, ଯିଏ ମୋକ୍ଷ ଦେବାରେ ଦକ୍ଷ, ଏବଂ ଥ ଶବ୍ଦର ଅର୍ଥ ହେଉଛି ଭୁବନ ତ୍ରୟରେ ସ୍ଥାପିତ ହେବା। ତ ନା ଶବ୍ଦର ଅର୍ଥ ହେଉଛି ନାଥ ବ୍ରହ୍ମା, ଯିଏ ମୋକ୍ଷ ଦେବାରେ ଦକ୍ଷ, ଏବଂ ଥ ଶବ୍ଦର ଅର୍ଥ ହେଉଛି ଭୁବନ ତ୍ରୟରେ ସ୍ଥାପିତ ହେବା। ଦେନ୍ ଦେଖିବା 3 ନମ୍ବର କ୍ୱେଶ୍ଚିନ୍, ଓଡ଼ିଶାରେ ନାଥ ଶବ୍ଦ ଡ୍ୟାସ୍ ମାନଙ୍କୁ ବୁଝାଏ। ଆନ୍ସର୍ ହେବ, ଯୋଗୀ ମାନଙ୍କୁ। ଓଡ଼ିଶାରେ ନାଥ ଶବ୍ଦ କେବଳ ଯୋଗୀ ମାନଙ୍କୁ ହିଁ ବୁଝାଇଥାଏ। ଦେନ୍ ଦେଖିବା 4 ନମ୍ବର, ନାଥ ଧର୍ମର ପ୍ରବର୍ତ୍ତକ କିଏ? ଆନ୍ସର୍ ହେବ, ଗୋରେଖନାଥ। ଗୋରେଖନାଥ ହେଉଛନ୍ତି ନାଥ ଧର୍ମର ପ୍ରବର୍ତ୍ତକ। ଗୋରଖ ସଂହିତା କାହା ଉପରେ ରଚିତ? ଆନ୍ସର୍ ହେବ, ଗୋରେଖନାଥଙ୍କ ଉପରେ ଗୋରେଖ ସଂହିତା ରଚିତ। ଦେନ୍ ଦେଖିବା 6 ନମ୍ବର କ୍ୱେଶ୍ଚିନ୍, ଓଡ଼ିଶାରେ ନାଥମାନଙ୍କର ପ୍ରଧାନ ପୀଠ ବା ଗାଦି କେଉଁଠାରେ ଅଛି? ଓଡ଼ିଶାରେ ନାଥମାନଙ୍କର ପ୍ରଧାନ ପୀଠ ବା ଗାଦି କେଉଁଠାରେ ଅଛି? ଆନ୍ସର୍ ହେବ, କେନ୍ଦ୍ରାପଡ଼ା ଅନ୍ତର୍ଗତ କିଆର ବାଙ୍କ ମଠକୁ ଓଡ଼ିଶାର ନାଥମାନଙ୍କର ପ୍ରଧାନ ପୀଠ କୁହାଯାଏ। ତ ଓଡ଼ିଶାରେ ନାଥମାନଙ୍କର ପ୍ରଧାନ ପୀଠ ବା ଗାଦି ଅଛି କେନ୍ଦ୍ରାପଡ଼ା ଅନ୍ତର୍ଗତ କିଆର ବାଙ୍କ ମଠଠାରେ, ଯୋଉ ସ୍ଥାନକୁ କି ନାଥମାନଙ୍କର ପ୍ରଧାନ ପୀଠ କୁହାଯାଏ। 7 ନମ୍ବର, ଗୋରଖପୁର ଅବସ୍ଥିତି କେଉଁଠାରେ? ଗୋରଖପୁରର ଅବସ୍ଥିତି କେଉଁଠାରେ ଅଟେ? ଆନ୍ସର୍ ହେବ, ପଞ୍ଜାବ ରାଜ୍ୟରେ। ପଞ୍ଜାବ ରାଜ୍ୟରେ ଗୋରଖପୁରର ଅବସ୍ଥିତି। ଦେନ୍ ଦେଖିବା 8 ନମ୍ବର କ୍ୱେଶ୍ଚିନ୍, କେତେ ବର୍ଷ ଅଘରି ଯୋଗୀ ହେବା ପରେ କାନଫଟା ଯୋଗୀ ହୋଇପାରିବ? ତ 8 ନମ୍ବର କହୁଛି, କେତେ ବର୍ଷ ଅଘରି ଯୋଗୀ ଭାବରେ ରହିବା ପରେ କାନଫଟା ଯୋଗୀ ହୋଇପାରିବ? ଆନ୍ସର୍ ହେବ, 12 ବର୍ଷ ପରେ। ଜଣେ ଲୋକ 12 ବର୍ଷ ପର୍ଯ୍ୟନ୍ତ ଅଘରି ଯୋଗୀ ହେବା ପରେ କାନଫଟା ଯୋଗୀ ହୋଇପାରିବ। ଦେନ୍ 9 ନମ୍ବର କ୍ୱେଶ୍ଚିନ୍, କାନଫଟା ଯୋଗୀମାନଙ୍କର ମୁଖ୍ୟଙ୍କୁ ଡ୍ୟାସ୍ କୁହାଯାଏ। କାନଫଟା ଯୋଗୀମାନଙ୍କର ମୁଖ୍ୟକୁ ଡ୍ୟାସ୍ କୁହାଯାଏ। ଆନ୍ସର୍ ହେବ, ଦର୍ଶନୀ କୁହାଯାଏ। ଦେନ୍ 10 ନମ୍ବର କ୍ୱେଶ୍ଚିନ୍, ଗୋରେଖପନ୍ଥୀ ଯୋଗୀମାନେ କେତେ ଶାଖାରେ ବିଭକ୍ତ ଓ କ'ଣ କ'ଣ? ଆନ୍ସର୍ ହେବ, ଗୋରେଖପନ୍ଥୀ ଯୋଗୀମାନେ 12 ଭାଗରେ ବିଭକ୍ତ ଓ ସେମାନେ ହେଉଛନ୍ତି ସତ୍ୟନାଥୀ, ଧର୍ମନାଥୀ, ରାମପନ୍ଥ, ନାଟେଶ୍ୱରୀ, କହ୍ନହଡ଼, କପିଳାନୀ, ବୈରାଗ୍ୟପନ୍ଥ, ମାନନାଥୀ, ଆଇପନ୍ଥ, ପାଗଳପନ୍ଥ, ଧ୍ୱଜପନ୍ଥ, ଗାଙ୍ଗନାଥ। ତ ଇଏ ହେଉଛନ୍ତି ଗୋରେଖନାଥ ଯୋଗୀମାନଙ୍କର 12ଟି ଶାଖା ଏବଂ ତାଙ୍କର 12ଟି ଶାଖାର 12ଟି ନାମ, ତାକୁ ମନେ ରଖିବେ। ଦେନ୍ ଦେଖିବା 11 ନମ୍ବର କ୍ୱେଶ୍ଚିନ୍, ଗୋରେଖନାଥ କାହାର ଶିଷ୍ୟ? ଆନ୍ସର୍ ହେବ, ମତ୍ସ୍ୟେନ୍ଦ୍ରନାଥଙ୍କର ଶିଷ୍ୟ ହେଉଛନ୍ତି ଗୋରେଖନାଥ। ଦେନ୍ 12 ନମ୍ବର, ମତ୍ସ୍ୟେନ୍ଦ୍ରନାଥଙ୍କୁ ଡ୍ୟାସଙ୍କ ଅବତାର ଓ ଗୋରେଖନାଥଙ୍କୁ ଡ୍ୟାସଙ୍କ ଅବତାର କୁହାଯାଏ। ଅର୍ଥାତ୍ ମତ୍ସ୍ୟେନ୍ଦ୍ରନାଥଙ୍କୁ କାହା ଅବତାର ଓ ଗୋରେଖନାଥଙ୍କୁ କାହା ଅବତାର ଭାବରେ ଲୋକ ମାନିଥାନ୍ତି? ଆନ୍ସର୍ ହେବ, ମତ୍ସ୍ୟେନ୍ଦ୍ରନାଥଙ୍କୁ ବିଷ୍ଣୁଙ୍କ ଅବତାର ଓ ଗୋରେଖନାଥଙ୍କୁ ଶିବଙ୍କ ଅବତାର ବୋଲି ମାନି ନିଅନ୍ତି। ଦେନ୍ 13 ନମ୍ବର କ୍ୱେଶ୍ଚିନ୍, ନାଥ ସାହିତ୍ୟକୁ ଡ୍ୟାସ୍ ସାହିତ୍ୟ କୁହାଯାଏ। ଆନ୍ସର୍ ହେବ, ପିଣ୍ଡ ବ୍ରହ୍ମାଣ୍ଡ ଆଧାରିତ ତତ୍ତ୍ୱନିଷ୍ଠ ସାହିତ୍ୟ। ନାଥ ସାହିତ୍ୟକୁ ପିଣ୍ଡ ବ୍ରହ୍ମାଣ୍ଡ ଆଧାରିତ ତତ୍ତ୍ୱନିଷ୍ଠ ସାହିତ୍ୟ କୁହାଯାଏ। 14 ନମ୍ବର, ନାଥ ଧର୍ମର ସନ୍ନ୍ୟାସୀମାନେ କାହାର ଉପାସନା କରିଥାନ୍ତି? ତ ଏହାର ଆନ୍ସର୍ ହେବ, ଶିବଙ୍କର। ତ ନାଥ ଧର୍ମର ଯେଉଁ ବିଭିନ୍ନ ସନ୍ନ୍ୟାସୀମାନେ ରହିଲେ ସିଏ ତାଙ୍କ ଶିବଙ୍କର ଉପାସନା କରନ୍ତି, ଯାହାକୁ ଶୈବ ବା ନାଥ ଧର୍ମ କୁହାଯାଇଥାଏ। ଦେନ୍ ଦେଖିବା 15 ନମ୍ବର କ୍ୱେଶ୍ଚିନ୍, ଗୋରେଖ ସଂହିତା କାହାର ରଚନା ଅଟେ? ଗୋରେଖ ସଂହିତା କାହାର ରଚନା ଅଟେ? ଆନ୍ସର୍ ହେବ, ଗୋରଖନାଥଙ୍କର ରଚନା ହେଉଛି ଗୋରେଖ ସଂହିତା, ଯାହା ଯୋଉଥିରେ କି
ଗୋରଖନାଥଙ୍କ ବିଷୟରେ ଏବଂ ନାଥ ଧର୍ମ ବିଷୟରେ ବିଶଦ ଭାବରେ ରଚନା କରାଯାଇଛି। ଦେନ୍ 16 ନମ୍ବର କ୍ୱେଶ୍ଚିନ୍, ସପ୍ତାଙ୍ଗ ଯୋଗ ଗ୍ରନ୍ଥର ପଦ ସଂଖ୍ୟା କେତେ? ସପ୍ତାଙ୍ଗ ଯୋଗ ଗ୍ରନ୍ଥର ପଦ ସଂଖ୍ୟା କେତେ? ଆନ୍ସର୍ ହେବ 265। ସପ୍ତାଙ୍ଗ ଯୋଗ ଗ୍ରନ୍ଥରେ ସମୁଦାୟ 265ଟି ପଦ ରହିଅଛି। ଦେନ୍ 17 ନମ୍ବର, ସପ୍ତାଙ୍ଗ ଯୋଗର ସ୍ରଷ୍ଟା କିଏ? ସପ୍ତାଙ୍ଗ ଯୋଗର ସ୍ରଷ୍ଟା କିଏ? ଆନ୍ସର୍ ହେବ ବଳରାମ ଦାସ। ବଳରାମ ଦାସ ହେଉଛନ୍ତି ସପ୍ତାଙ୍ଗ ଯୋଗର ସ୍ରଷ୍ଟା, ଯିଏକି ସପ୍ତାଙ୍ଗ ଯୋଗକୁ ନିଜର ସାରସ୍ୱତ ସାଧନା ବଳରେ ସୃଷ୍ଟି କରିଛନ୍ତି। ଦେନ୍ 18 ନମ୍ବର କ୍ୱେଶ୍ଚିନ୍, ସପ୍ତାଙ୍ଗ ଯୋଗ କେଉଁ ପ୍ରକାରର ଗ୍ରନ୍ଥ ଅଟେ? ସପ୍ତାଙ୍ଗ ଯୋଗ କେଉଁ ପ୍ରକାରର ଗ୍ରନ୍ଥ ଅଟେ? ଆନ୍ସର୍ ହେବ ସପ୍ତାଙ୍ଗ ଯୋଗ ଗୋଟିଏ ଯୋଗ ଉପରେ ଆଧାରିତ ଗ୍ରନ୍ଥ ଅଟେ। 19 ନମ୍ବର, ସପ୍ତବାର ଗ୍ରନ୍ଥର ସ୍ରଷ୍ଟା କିଏ? ସପ୍ତବାର ଗ୍ରନ୍ଥର ସ୍ରଷ୍ଟା କିଏ? ଆନ୍ସର୍ ହେବ ଗୋରେଖନାଥ। ଗୋରେଖନାଥ ହେଉଛନ୍ତି ସପ୍ତବାର ଗ୍ରନ୍ଥର ସ୍ରଷ୍ଟା। 20 ନମ୍ବର, ଶିଶୁବେଦର ସ୍ରଷ୍ଟା କିଏ? ଶିଶୁବେଦର ସ୍ରଷ୍ଟା କିଏ? ଆନ୍ସର୍ ହେବ ଗୋରେଖନାଥ ହେଉଛନ୍ତି ଶିଶୁବେଦର ସ୍ରଷ୍ଟା। 21 ନମ୍ବର, ଗୋବିନ୍ଦ ଚନ୍ଦ୍ର ଗ୍ରନ୍ଥର ସ୍ରଷ୍ଟା କିଏ? ଆନ୍ସର୍ ଯଶୋବନ୍ତ ଦାସ। 21 ନମ୍ବର ଆଉ ଥରେ ଦେଖିନିଅନ୍ତୁ, ଗୋବିନ୍ଦ ଚନ୍ଦ୍ର ଗ୍ରନ୍ଥର ସ୍ରଷ୍ଟା କିଏ? ନା ଯଶୋବନ୍ତ ଦାସ। ଏବଂ ଗୋବିନ୍ଦ ଚନ୍ଦ୍ରଙ୍କ ମାଙ୍କ ନାମ କଣ? ଆନ୍ସର୍ ହେବ ମୁକୁତା ଦେଇ। ମୁକୁତା ଦେଇ ହେଉଛନ୍ତି ରାଣୀ, ହେଉଛନ୍ତି ଗୋବିନ୍ଦ ଚନ୍ଦ୍ରଙ୍କର ମାତା। 23 ନମ୍ବର ଦେଖିନିଅନ୍ତୁ, କାହାକୁ ଗୁରୁ ରୂପରେ ଗ୍ରହଣ କରିବା ପାଇଁ ମୁକୁତା ଦେଇ ଗୋବିନ୍ଦ ଚନ୍ଦ୍ରଙ୍କୁ କହିଥିଲେ? ଆନ୍ସର୍ ହେବ ହାଡ଼ିପା। ତ ହାଡ଼ିପାଙ୍କୁ ଗୁରୁ ରୂପରେ ଗ୍ରହଣ କରିବା ପାଇଁ ମୁକୁତା ଦେଇ ଗୋବିନ୍ଦ ଚନ୍ଦ୍ରଙ୍କୁ ପରାମର୍ଶ ଦେଇଥିଲେ। ଆଉ ଗୋଟେ ସେମ୍ କ୍ୱେଶ୍ଚିନ୍ ଆସିଲା, ଟୀକା ଗୋବିନ୍ଦ ଚନ୍ଦ୍ରର ସ୍ରଷ୍ଟା କିଏ? ଆନ୍ସର୍ ହେବ ଯୋଗେନ୍ଦ୍ର ବିପ୍ର। ତ ଏଠି ଆପଣମାନେ ମନେ ରଖିବେ, ଏଠି ଦେଲା ଟୀକା ଗୋବିନ୍ଦ ଚନ୍ଦ୍ରର ସ୍ରଷ୍ଟା କିଏ? ଆନ୍ସର୍ ହେବ ଯୋଗେନ୍ଦ୍ର ବିପ୍ର। ଉପରେ ଆପଣମାନଙ୍କୁ ଦେଲା 21 ନମ୍ବରରେ ଗୋବିନ୍ଦ ଚନ୍ଦ୍ରର ଗ୍ରନ୍ଥର ସ୍ରଷ୍ଟା କିଏ? ଏଠି ହେବ ଯଶୋବନ୍ତ ଦାସ। ତ ଦୁଇଟି ଏକାଭଳି ଲାଗୁଥିଲେ ମଧ୍ୟ ଏଇଟା ହେଉଛି ଗୋବିନ୍ଦ ଚନ୍ଦ୍ର ଗ୍ରନ୍ଥ, ଯାହାର ସ୍ରଷ୍ଟା ଅଟନ୍ତି ଯଶୋବନ୍ତ ଦାସ। ସେଇଟା ହେଉଛି ଟୀକା ଗୋବିନ୍ଦ ଚନ୍ଦ୍ର, ଯାହାର ସ୍ରଷ୍ଟା ହେଉଛନ୍ତି ଯୋଗେନ୍ଦ୍ର ବିପ୍ର। ଏଥିରେ ଟୀକା ଅଧିକା ଲାଗିଛି, ସେଥିରେ ହେଉଛି ଗୋବିନ୍ଦ ଚନ୍ଦ୍ର। ତ ଦୁଇଟି ମନେ ରଖିବେ, ସେଟା ଯୋଗେନ୍ଦ୍ର ଗୋବିନ୍ଦ ଚନ୍ଦ୍ରର ସ୍ରଷ୍ଟା ହେଉଛନ୍ତି ଯଶୋବନ୍ତ ଦାସ, ଟୀକା ଗୋବିନ୍ଦ ଚନ୍ଦ୍ରର ସ୍ରଷ୍ଟା ହେଉଛନ୍ତି ଯୋଗେନ୍ଦ୍ର ବିପ୍ର। ତ ଦୁଇଟି ଏକା ସେମ୍ ପ୍ରକାର କ୍ୱେଶ୍ଚିନ୍, ଯୋଉଟାକି ଡାଉଟ୍ ହବ, ଆପଣମାନେ ଦୁଇଟି ଭିନ୍ନ ଭିନ୍ନ ମନେ ରଖିବେ। 25 ନମ୍ବର କ୍ୱେଶ୍ଚିନ୍, ନାଥ ପରମ୍ପରାରେ କାହାର ସ୍ଥାନ ଉଚ୍ଚରେ? ଆନ୍ସର୍ ହେବ ନାଥ ପରମ୍ପରାରେ ଯୋଗୀ ବା ଗୁରୁମାନଙ୍କର ସ୍ଥାନ ଅତି ଉଚ୍ଚରେ। ତ ଆଜିର ଭିଡ଼ିଓରେ ଏତି 25ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯୋଉଟାକି ଅଛି baod-5 ବା କୋର୍ ପେପର୍ 5ର Block-4 unit-2ର ନାଥ ସାହିତ୍ୟର ଭାଷାରେ 25ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣ ଡିସ୍କସନ୍ କଲି। ତ ନେକ୍ସଟ ଭିଡ଼ିଓରେ ନେକ୍ସଟ ପାର୍ଟ ବିଷୟରେ ଡିସ୍କସନ୍ କରିବା। ରହୁଛି, ଧନ୍ୟବାଦ।